ଆପଣମାନେ ଜାଣିଥିବେ ଯେ 16 ଫେବୃଆରୀ ଠାରୁ ସପିରେ ସିପିଂ ଚାର୍ଜ ଦେବାକୁ ପଡ଼ିବ। ଏହାର ମିନିମମ୍ ଚାର୍ଜ ହେଉଛି 20 ଟଙ୍କା ଓ ମ୍ୟାକ୍ସିମମ୍ ଚାର୍ଜ ହେଉଛି 30 ଟଙ୍କା। ପ୍ରଡ଼କ୍ଟ ଗୁଡ଼ିକୁ କିପରି ଫ୍ରି ସିପିଂ ସହିତ ଅର୍ଡ଼ର କରିବେ, ସେଥିପାଇଁ ମୁଁ ଏହି ଭିଡ଼ିଓରେ ସେହି ବିଷୟରେ କହିବାକୁ ଯାଉଛି। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସପି ଆପ୍କୁ ଓପନ୍ କରନ୍ତୁ ଓ ଆପଣଙ୍କର ପ୍ରଡ଼କ୍ଟକୁ ସର୍ଚ୍ଚ କରନ୍ତୁ। ମୁଁ ଏଠାରେ USB to C type OTG order କରୁଛି। ଆପଣ ଆପଣଙ୍କର ପ୍ରଡ଼କ୍ଟକୁ ସର୍ଚ୍ଚ କରନ୍ତୁ। ଏଠାରେ ଦେଖନ୍ତୁ, ଏହି ପ୍ରଡ଼କ୍ଟଟିର ଦାମ 39 ଟଙ୍କା ଶୋ କରୁଛି। ଏହାପରେ ବାଏ now ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ସିପିଂ ଅପସନରେ 20 ଟଙ୍କା ଡେଲିଭରି ଚାର୍ଜ ଦେଖାଉଛି। ଇକମ୍ ଏକ୍ସପ୍ରେସରେ 20 ଟଙ୍କା, ଡେଲିଭରିରେ ମଧ୍ୟ 20 ଟଙ୍କା। ଏଠାରେ କନଫର୍ମ କଲେ ଟୋଟାଲ 59 ଟଙ୍କା ଦେଖାଉଛି। ମୁଁ ଏବେ ଆପଣମାନଙ୍କୁ ଏପରି ଗୋଟେ ଟ୍ରିକ୍ କହିବାକୁ ଯାଉଛି, ଆପଣ ଫ୍ରି ସିପିଂ ସହିତ ପ୍ରଡ଼କ୍ଟକୁ ଅର୍ଡ଼ର କରିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ସପି ଭାଉଚରର ଗୋଟିଏ ଅପସନ୍ ଅଛି। ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖିପାରୁଥିବେ, ଫ୍ରି ସିପିଂର ଗୋଟିଏ ଭାଉଚର ଅଛି। ସେଇ ଭାଉଚର ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏହି ପ୍ରଡ଼କ୍ଟର ଦାମ 39 ଟଙ୍କା ହୋଇଯାଇଛି। ଆପଣ ଏଠାରେ ଏହି ପ୍ରଡ଼କ୍ଟର ଦାମ ଆହୁରି ମଧ୍ୟ କମାଇ ପାରିବେ। ଏହି ରିଡ଼ିମ୍ 7 ସପି କଏନ୍ସ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଏହି ପ୍ରଡ଼କ୍ଟର ଦାମ 32 ଟଙ୍କା ହୋଇଗଲା। ପ୍ଲେସ୍ ଅର୍ଡ଼ର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହି ପ୍ରଡ଼କ୍ଟଟି 32 ଟଙ୍କାରେ ଅର୍ଡ଼ର ହୋଇଯାଇଛି। ଏହି ଭାଉଚର ଗୋଟିଏ ଗୋଟିଏ ମୋବାଇଲରେ ଥରେ ଆସେ। ଯେଉଁମାନେ ଆହୁରି ଫ୍ରି ସିପିଂ ଭାଉଚରକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ସପିର ବ୍ୟାନର ଉପରେ ଫ୍ରି ସିପିଂ ଭାଉଚର୍ସର ଗୋଟିଏ ବ୍ୟାନର ଅଛି। ସେହି ବ୍ୟାନର ଉପରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିଲା ପରେ ଆପଣ ଦେଖିପାରୁଥିବେ, ଆହୁରି ଦୁଇଟି ଫ୍ରି ସିପିଂ ଭାଉଚର୍ ଅଛି। ଏହାକୁ ଆପଣ ୟୁଜ୍ କରିପାରିବେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।